ନମସ୍କାର, ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ବିଶେଷ ସ୍ପୋର୍ଟସ ବୁଲେଟିନ୍ ମଇଦାନକୁ। ଆଜି ଆମେ କ୍ରିକେଟ ଦୁନିଆର ଏମିତି ଏକ ଚେହେରା ବିଷୟରେ କଥା ହେବା, ଯିଏ ମାତ୍ର 15 ବର୍ଷ ବୟସରେ ସାରା ବିଶ୍ୱରେ ତାଙ୍କ ବ୍ୟାଟିଂର ଦାଦାଗିରି ଦେଖେଇ ସାରିଛନ୍ତି। ହଁ ଦର୍ଶକ ବନ୍ଧୁ, ମୁଁ କହୁଛି ବିହାରରୁ ଆସିଥିବା ଏବଂ ଗତ ଆଇପିଏଲରେ ନିଜ ନାଁର ଝଡ଼ ସୃଷ୍ଟି କରିଥିବା ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କ କଥା। ଆପଣମାନେ ଯଦି ଆଇପିଏଲ 2026 ଦେଖିଥିବେ, ତେବେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳୁଥିବା ଏହି ବାମହାତୀ ଓପନର୍ସଙ୍କ ବିସ୍ଫୋରକ ବ୍ୟାଟିଂ ଆପଣମାନଙ୍କର ନିଶ୍ଚୟ ମନେଥିବ। ଆକାଶରେ ଚିଲ ଉଡ଼ିଲା ଭଳି ତାଙ୍କ ବ୍ୟାଟ୍ରୁ ବଲ୍ ଗୁଡ଼ିକ କେବଳ ଗ୍ରାଉଣ୍ଡ ବାହାରକୁ ହିଁ ଯାଉଥିଲା। କିନ୍ତୁ ବର୍ତ୍ତମାନ ଶ୍ରୀଲଙ୍କାରେ ଚାଲିଥିବା ୱାନ୍ ଡେ ଟ୍ରାଏ ସିରିଜରୁ ବୈଭବକୁ ନେଇ ଏମିତି ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଇପିଏଲରେ ଛକାର ବର୍ଷା କରୁଥିବା ଏହି ବ୍ୟାଟର ଶ୍ରୀଲଙ୍କା ମାଟିରେ ଲଗାତାର ଦୁଇଟି ମ୍ୟାଚ୍ ଖେଳି ସାରିଲେଣି, କିନ୍ତୁ ତାଙ୍କ ବ୍ୟାଟ୍ରୁ ଆଉ ଗୋଟିଏ ହେଲେ ବି ଛକା ଦେଖିବାକୁ ମିଳୁନାହିଁ। କଣ ପାଇଁ ବୈଭବ ହଠାତ୍ ନିଜର ଗିୟର ବଦଳାଇ ଦେଲେ? ଟି20 ପରେ ଏହି ୱାନ୍ ଡେ ସିରିଜରେ ତାଙ୍କର ନୂଆ ପ୍ଲାନିଂ କଣ? ଆଜି ଆମେ ଏହି ଭିଡିଓରେ ତାର ସମ୍ପୂର୍ଣ୍ଣ ଆନାଲିସିସ୍ କରିବା। ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ନଜର ପକାଇବା ବୈଭବଙ୍କ ସେହି ଐତିହାସିକ ଆଇପିଏଲ 2026ର ରେକର୍ଡ ଉପରେ, ଯାହା ସାରା କ୍ରିକେଟ ଦୁନିଆକୁ ଦୋହଲାଇ ଦେଇଥିଲା। ଆଇପିଏଲର ଏହି ସିଜନରେ ବୈଭବ ସୂର୍ଯ୍ୟବଂଶୀ କେବଳ 327 ବଲର ସାମ୍ନା କରି ସାରା ଟୁର୍ଣ୍ଣାମେଣ୍ଟରେ 776 ରନ୍ ସଂଗ୍ରହ କରିଥିଲେ। ସବୁଠାରୁ ବଡ଼ ଚମତ୍କାର କଥା ଥିଲା ତାଙ୍କର ଛକା ମାରିବାର କ୍ଷମତା। ସେ ପୁରା ସିଜନରେ 72ଟି ଛକା ମାରିଥିଲେ, ନୂଆ ଏକ ରେକର୍ଡ ସୃଷ୍ଟି କରିଥିଲେ, ଯାହା ଗତ 13 ବର୍ଷ ଧରି ଟି20 କ୍ରିକେଟର ୟୁନିଭର୍ସ ବସ୍ କୁହାଯାଉଥିବା କ୍ରିସ୍ ଗେଲଙ୍କ ରେକର୍ଡକୁ ଭାଙ୍ଗି ଚୁରମାର କରିଦେଇଥିଲା। ଯଦି ଆମେ ଆଇପିଏଲର ଗଣିତ ଦେଖିବା, ତେବେ ବୈଭବ ପ୍ରତି 4ରୁ 5ଟି ବଲରେ ଗୋଟିଏ ଲେଖାଏଁ ଛକା ମାରୁଥିଲେ ଏବଂ ତାଙ୍କ ଷ୍ଟ୍ରାଇକ୍ ରେଞ୍ଜ 237ରୁ ଅଧିକ ଥିଲା। କିନ୍ତୁ ଶ୍ରୀଲଙ୍କାରେ ଦାମ୍ବଲା ଗ୍ରାଉଣ୍ଡରେ ଚାଲିଥିବା ୱାନ୍ ଡେ ଟ୍ରାଏ ସିରିଜର ଦୃଶ୍ୟ ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଇଣ୍ଡିଆ ଏ, ଶ୍ରୀଲଙ୍କା ଏ ଏବଂ ଆଫଗାନିସ୍ତାନ ଏ ମଧ୍ୟରେ ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ଦୁଇଟି ମ୍ୟାଚରେ ବୈଭବ ମୋଟ 34ଟି ବଲ୍ ଖେଳିସାରିଛନ୍ତି। ସେ ଏହି 34ଟି ବଲ୍ରୁ ବାସ୍ 58 ରନ୍ ହିଁ ସଂଗ୍ରହ କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସେହି 58 ରନ୍ ଭିତରେ ଗୋଟେ ହେଲେ ବି ଛକା ସାମିଲ ନାହିଁ। ଏବେ ପ୍ରଶ୍ନ ଉଠୁଛି, କଣ ଶ୍ରୀଲଙ୍କାର ପିଚ୍ କିମ୍ବା ବୋଲରମାନେ ବୈଭବକୁ ବାନ୍ଧି ରଖିବାରେ ସଫଳ ହୋଇଛନ୍ତି? କଣ ସେ ସର୍ଟ ବଲ୍ କିମ୍ବା ସ୍ପିନରମାନଙ୍କ ସାମ୍ନା କରିବାରେ ସଂଘର୍ଷ କରୁଛନ୍ତି? ରିପୋର୍ଟ ଅନୁସାରେ ବାସ୍ତବତା କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ଏହା ବୈଭବଙ୍କର କୌଣସି ଦୁର୍ବଳତା ନୁହେଁ, ବରଂ ତାଙ୍କର ଏକ ବଡ଼ ରଣନୈତିକ ପରିବର୍ତ୍ତନ ବା ମ୍ୟାଚ୍ୟୁରିଟି। ଟ୍ରାଏ ସିରିଜର ଦ୍ୱିତୀୟ ମ୍ୟାଚ୍ ଆଫଗାନିସ୍ତାନ ଏ ବିରୋଧରେ ହୋଇଥିଲା। ଏହି ମ୍ୟାଚରେ ବୈଭବ ମାତ୍ର 22ଟି ବଲ୍ ଖେଳି 44 ରନ୍ର ଏକ ଦମଦାର ବାଜି ଖେଳିଥିଲେ। ଯଦିଓ ସେ ଗୋଟିଏ ବି ଛକା ମାରିନାହାନ୍ତି, କିନ୍ତୁ ତାଙ୍କ ଇନିଂସରେ ନଅଟି ଚମତ୍କାର ଚୌକା ସାମିଲ ଥିଲା, ଅର୍ଥାତ୍ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା ପୁରା 200। ଏହି ଦୁଇଟି ଯାକ ମ୍ୟାଚରେ ବୈଭବ ସମୁଦାୟ 34ଟି ବଲରେ 12ଟି ଚୌକା ମାରିଛନ୍ତି ଏବଂ 170.58 ଷ୍ଟ୍ରାଇକ୍ ରେଟ୍ ସହ ସେହି ସିରିଜରେ ଅତି କମରେ 50 ରନ୍ କରିଥିବା ବ୍ୟାଟର୍ସମାନଙ୍କ ମଧ୍ୟରେ ସବୁଠୁ ଶୀର୍ଷରେ ରହିଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ବୈଭବ କେବଳ ଆକାଶରେ ବ୍ୟାଟ୍ ଉଡ଼ାଇବା ବଦଳରେ ଗ୍ରାଉଣ୍ଡ ସଟ୍ ବା କ୍ଲାସିକାଲ ଡ୍ରାଇଭ୍ ମାରିବା ଉପରେ ମଧ୍ୟ ଧ୍ୟାନ ଦେଉଛନ୍ତି। କ୍ରିକେଟ ସମୀକ୍ଷକମାନଙ୍କ ମତରେ ବୈଭବଙ୍କର ଏହି ନୂଆ ରୂପ ଦର୍ଶାଉଛି ଯେ ସେ କେବଳ ଟି20 ନୁହେଁ, ବରଂ ଦିନିକିଆ ବା ୱାନ୍ ଡେ କ୍ରିକେଟର ଫର୍ମାଟକୁ ମଧ୍ୟ ଖୁବ୍ ଭଲ ଭାବେ ବୁଝିବା ଆରମ୍ଭ କଲେଣି। ଆଇପିଏଲର ଏଲିମିନେଟର ଏବଂ କ୍ୱାଲିଫାଇ ଟୁ ମ୍ୟାଚରେ ମଧ୍ୟ ସେ ପରିସ୍ଥିତି ଅନୁସାରେ ନିଜ ଖେଳ ବଦଳାଇବାର କ୍ଷମତା ଦେଖାଇଥିଲେ। ୱାନ୍ ଡେ କ୍ରିକେଟରେ କେବଳ ଛକା ମାରିବା ଅପେକ୍ଷା ୱିକେଟ ବଞ୍ଚାଇ ରଖିବା ଏବଂ ଗ୍ରାଉଣ୍ଡର ଚତୁର୍ଦ୍ଦଶରେ ଗ୍ୟାପ୍ ଖୋଜି ଚୌକା ମାରିବା ବହୁତ ଜରୁରୀ ହୋଇଥାଏ। 15 ବର୍ଷର ଏହି ପିଲାଟି ନିଜର ବ୍ୟାଟିଂ ଗିୟରକୁ ଯେଉଁଭଳି ଭାବେ ବଦଳାଇଛି, ତାହା ପ୍ରମାଣ କରୁଛି ଯେ ତାଙ୍କ ଭିତରେ ଜଣେ ମହାନ ଏବଂ ପରିପକ୍ୱ ବ୍ୟାଟର ହେବାର ସମସ୍ତ ଗୁଣ ଭରି ରହିଛି। ସେଥିପାଇଁ ତ ଆଇପିଏଲ 2026ର ସେହି ଚମତ୍କାର ପ୍ରଦର୍ଶନ ପରେ ଚୟନକର୍ତ୍ତାମାନେ ତାଙ୍କୁ ତୁରନ୍ତ ଇଣ୍ଡିଆ ଏ ଦଳରେ। ସାମିଲ କରିବାକୁ ବାଧ୍ୟ ହୋଇଥିଲେ। ଯଦିଓ ବୈଭବ ଦୁଇଟି ମ୍ୟାଚ୍ରେ ଭଲ ଆରମ୍ଭ କରି ବଡ଼ ସ୍କୋର କରିବାରେ ସଫଳ ହୋଇନାହାନ୍ତି ଏବଂ ଟପ୍ 5 ରନ୍ ସ୍କୋରମାନଙ୍କ ତାଲିକାରୁ ବାହାରେ ଅଛନ୍ତି, କିନ୍ତୁ ତାଙ୍କର ଏହି ନୂଆ ପ୍ଲାନିଂ ଏବଂ ପରିବର୍ତ୍ତନ ଦିଗରେ ଭାରତୀୟ ସିନିୟର ଟିମ୍ ପାଇଁ ଏକ ବଡ଼ ଶୁଭ ସଂକେତ ଆଣିଦେଇଛି। ଯଦି ସେ ନିଜର ଏହି ଫର୍ମ ଏବଂ ମାନସିକତା ବଜାଇ ରଖନ୍ତି, ତେବେ ଖୁବ୍ ଶୀଘ୍ର ଆମେ ତାଙ୍କୁ ଟିମ୍ ଇଣ୍ଡିଆର ମୁଖ୍ୟ ଜର୍ସିରେ ମଧ୍ୟ ଦେଖିବାକୁ ପାଇବା। ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀଙ୍କ ଏହି ନୂଆ ରଣନୀତି ପାଇଁ ବଦଳିଥିବା ବ୍ୟାଟିଂ ଶୈଳୀ ଉପରେ ଆପଣଙ୍କ ମତ କ'ଣ? ଆପଣଙ୍କୁ କ'ଣ ଲାଗୁଛି, ୱାନ୍ଡେ କ୍ରିକେଟରେ ତାଙ୍କର ଏହି ନୋ ସିକ୍ସ ଚୌକା ମାରିବାର ଫର୍ମୁଲା ସଫଳ ହେବ ତ? ଆମକୁ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଆମର ଏହି ବିଶେଷ ସ୍ପୋର୍ଟସ ବିଶ୍ଳେଷଣ ପସନ୍ଦ ଆସିଛି, ତେବେ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ସମସ୍ତ କ୍ରିକେଟ ପ୍ରେମୀଙ୍କ ସହ ସେୟାର ମଧ୍ୟ କରନ୍ତୁ। କ୍ରିକେଟର ଏମିତି ଗରମା ଗରମ ଖବରକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଥରେ ଦେଖାହବ ଆଉ ଏକ ରୋମାଞ୍ଚକର ଖେଳ ଖବର ସହିତ। ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।